ଏଖାନେ ଡେଡ୍ ବଡି ପଡି ରହିବାଟା ଭଲ ହେଇଛି? ଏଟା ଭଲ ନୁହେଁ ଆଜ୍ଞା। ତାର କାଜେ ବେଆନତ ଲେ ନେଇ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଗୋଟିଏ ସାର୍ବଭୌମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଏହି ଦେଶରେ ଅନେକ ଜାତି ଧର୍ମର ଲୋକ ବସବାସ କରନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମ ଭାରତରେ କ'ଣ ଘଟୁଛି, ଏହି ଭିଡ଼ିଓ ଟିକେ ଦେଖନ୍ତୁ। ଏତେ ଗହଳି ଆଉ ପ୍ରଶାସନ ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି। କଣ ହେଇଛି, ଘଟଣା କଣ? ମାନେ ଆଜ୍ଞା, ଆମର ଖ୍ରୀଷ୍ଟିଆନ ଜଣେ ମରି ଯାଇଛନ୍ତି। ତାଙ୍କେ ଖ୍ରୀଷ୍ଟିଆନ ଧର୍ମ ନେଇଛନ୍ତି, ଆମେ ହିନ୍ଦୁ। ହେଲେ ଆମେ ଖ୍ରୀଷ୍ଟିଆନ ଲୋକ ଆମର ମୌଜା ଭିତରେ ଆମେ ଦହନ କରିବାକୁ ଦବୁ ନାହିଁ। କେସରାଗଡ଼ା ମୌଜାର ଦବୁ ଆକା ନାହିଁ। ଏବେ ଆପଣ ମାନେ କଣ ଚାହୁଁଛନ୍ତି? ଆମେ ତାଙ୍କେ ଜୁଆରେ ନବା କଥା ନେବେ, ଆମେ ଆମର କପିନା ପଞ୍ଚାୟତ ସାରା ହିନ୍ଦୁ ମାଟିରେ ଆମେ ଦବୁ ନାହିଁ। ସେଇଟା ଆମର କହିବା କଥା, ଏଇଟା ଆମର ଦାବି। ହଁ, ଯେହେତୁ ତାଙ୍କେ ମଧ୍ୟ ତ ଆପଣଙ୍କର ଗାଁର ଲୋକ ନା? ଆମର ଗାଁର ଲୋକ ହେଲେ କିସ ହେଲା? ଆମର ହିନ୍ଦୁ ଜାଗାରେ କରିବେ, ତାଙ୍କର ହିନ୍ଦୁ ଜାଗାରେ କରିବାକୁ ଦବୁ ନାହିଁ। ତାଙ୍କର ଖ୍ରୀଷ୍ଟିଆନ ଜାଗାରେ ନିଅନ୍ତୁ ନା। ଯଦି ଯେ ଆମର ହିନ୍ଦୁ ଧର୍ମରେ ମିଶିବ ବୋଲେ ଆମେ ଗ୍ରହଣ କରିପାରବୁ। ଯଦି ମିଶିବ ନାହିଁ ବୋଲେ ଆମେ ଏଠି ଜାଗା ଦେବାର ନାହିଁ। ଆମର ହିନ୍ଦୁ ଧର୍ମରେ ଆସବ ବୋଲେ ନାଇଁ, 5 ମିନିଟ୍ ଲାଗବ ନାଇଁ ପଦବା ପାଇଁ। ସମସ୍ତ ଲୋକ ଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଏ ଭିଡ଼ିଓ ଦେଖିଲେ, କିଏ ଧର୍ମ ପରିବର୍ତ୍ତନ କରୁଛନ୍ତି ଆଉ କିଏ ଧର୍ମ ପରିବର୍ତ୍ତନ କରୁନାହାନ୍ତି, ଆପଣମାନେ ବୁଝିଥିବେ। କିନ୍ତୁ ଏକଥା ମନେ ରଖ, ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କର ଜୀବନ ପରିବର୍ତ୍ତନ କରନ୍ତି। ଦର୍ଶକ ବନ୍ଧୁ, ଏଟା ନିହାତି ସତ୍ୟ। ଆଉ ଏମାନେ କହୁଛନ୍ତି, ଆମ ହିନ୍ଦୁ ମାଟିରେ ଖ୍ରୀଷ୍ଟିଆନ ମାନଙ୍କର ମଲା ଶରୀରକୁ ପୋତିବାକୁ ଦେବୁ ନାହିଁ, ଏମିତି କହୁଛନ୍ତି। କିନ୍ତୁ କେଉଁ ଭାଗବତ ଗୀତାରେ ଲେଖା ଅଛି ଖ୍ରୀଷ୍ଟିଆନ ମାନଙ୍କର ମଲା ଶରୀରକୁ ପୋତିବାକୁ ଦିଅ ନାହିଁ ଏହି ହିନ୍ଦୁ ମାଟିରେ? ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଖ୍ରୀଷ୍ଟିଆନ ମାନେ ଗୋଟିଏ ସରଳ ଲୋକ ଅଟନ୍ତି। ସେମାନେ କାହାକୁ କିଛି କୁହନ୍ତି ନାହିଁ ଆଉ ସେମାନେ ନମ୍ର ହୋଇ ରୁହନ୍ତି। ଏହି ବିଷୟ ପବିତ୍ର ବାଇବଲରେ ଲେଖା ଅଛି, ମାଥ୍ୟୁ ତାର 5ର 5ରେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଏହି ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ଯେତେ ନିନ୍ଦା ତାଡ଼ନା କଲେ ମିଶା ସେମାନେ ଆଗକୁ ବଢ଼ିପାରିବେ ନାହିଁ। ଏଟା ନିହାତି ସତ୍ୟ। ଯିଏ ପବିତ୍ର ବାଇବଲକୁ ଫଲୋ କରୁଛି ନା, ସେ ଦିନେ ନା ଦିନେ ମଙ୍ଗଳ ପାଇବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏମାନଙ୍କର କଥା ତ ଶୁଣିଲେ। ଆଉ ଯେଉଁ ଘରେ ମୃତ୍ୟୁ ହୋଇଛି, ତାଙ୍କୁ ଘର ଲୋକ କେମିତି କହୁଛନ୍ତି, ଆମେ ଦେଖିବା। ମାର ତ କାଲି ସନ୍ଧ୍ୟା 7ଟା ଆଡ଼େ ଇଏ ଡେଥ୍ ହେଇଗଲେ। ତାପରେ ଏବେ ଯାଇ ଶବଟା ଅଛି ଘରେ ଏକା। ଆଉ ସେମାନେ ପୋତିବା ପାଇଁ ଦେବୁ ନାହିଁ କହୁଛନ୍ତି। ମଉଜା ନାଁରେ ନେଇକି ସେମାନେ ଆଉ ଆଉ ଇଏ କରୁଛନ୍ତି, ଆମେ ଦେବୁ ନାହିଁ କହୁଛନ୍ତି। ଏବେ ଯେଉଁ ନୂଆ ସରକାର ଆଇଲା ପରେ ସେ ପ୍ରକାର ଏମିତି ସମସ୍ୟା ଯାକ ହେଉଅଛି। ଆଉ ଆଗରୁ ସେ ପ୍ରକାର ହେଉନଥିଲା। ନବୀନ ସରକାର ଯେତେବେଳେ ଥିଲେ, ସେଇ ସମୟରେ ଆଉ କେଉଁ ଗାଁରେ ଏ ପ୍ରକାର ସମସ୍ୟା ହେଉନଥିଲା। ଯେତେବେଳେ ନବୀନ ସରକାର ଆମ ଓଡ଼ିଶାରେ ଶାସନ କରୁଥିଲା, ଏ ପ୍ରକାର ଘଟଣା ଘଟୁନଥିଲା। ଏଟା ନିହାତି ସତ୍ୟ। ଆଉ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ତା ଦିନଠାରୁ ଖ୍ରୀଷ୍ଟିଆନମାନଙ୍କୁ ଅନେକ ନିନ୍ଦା ତାଡ଼ନା କରୁଛନ୍ତି, ଅନେକ ଅତ୍ୟାଚାର କରୁଛନ୍ତି। ସେମାନଙ୍କୁ ଚାକିରି ମିଳିବା ମଧ୍ୟ କଷ୍ଟ ହେଉଛି। ଆଉ ଏ ମାଟିରେ ତ ପୋତିବାଟା ଛାଡ଼, ସେମାନଙ୍କୁ ସେମାନଙ୍କର ଚର୍ଚ୍ଚ ଗୃହକୁ ମଧ୍ୟ ଭାଙ୍ଗି ପକାଉଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମ ଦେଶ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏହି ଦେଶରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଯେମାନେ ଆଉ ଯେପରିକି ଏହି ଭିଡ଼ିଓ ଲୋକମାନେ ଦେଖିକି ବୁଝିପାରିବେ କିଏ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ଟିକେ ଭାବନ୍ତୁ, ଗୋଟିଏ ମଲା ଶରୀରକୁ ଯଦି ମାଟିରେ ନ ପୋତିଲେ କ'ଣ ହୋଇଥାଏ, ଭାବି ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ଏତିକି କହି ଏ ଭିଡ଼ିଓ ରଖୁଛି। ନମସ୍କାର, ଧନ୍ୟବାଦ।